ସାଙ୍ଗମାନେ ତ ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ ଡେ 41 ଯେଉଁଟାକି ଜୁଲାଇ 11 ତାରିଖ। ତ ସାଙ୍ଗମାନେ ପ୍ରିରେ ମୁଁ ରଖିଛି ମିକ୍ସଚର ଆଣ୍ଡ ଆଲିଗେସନ୍, ଯେଉଁଟାକି ଦୁଇଟା ଲେକ୍ଚର ନେବାର ଅଛି। ଡିଆଇର ଲେକ୍ଚର ନମ୍ବର 5 ନେବେ। ଆଭରେଜରୁ 20ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ରଖିଛି। କୋଡ଼ିଂ ଆଉ ଡିକୋଡ଼ିଂରେ ଲେକ୍ଚର ନମ୍ବର 1 ରଖିଛି। ସେହିପରି କମ୍ପ୍ୟୁଟରରେ ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ରିଭିଜନ୍ ହେବ। କରେଣ୍ଟ ଆଫେୟାର ଯଦି ଦେଖିବା ଆମେ ଡେଲି ସିଏ ଦେଖିବା 11 ନମ୍ବର। ଓଡ଼ିଶା ପାର୍ଟ ଯଦି ଓଡ଼ିଶା ଇକୋନୋମି ସର୍ଭେ ଦେଖିବା। ଓଡ଼ିଶା ଜୋଗ୍ରାଫିର ଲେକ୍ ଅଫ୍ ଓଡ଼ିଶା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସେଟଅପ୍ ଯେଉଁଟାକି ପଲିଟିରେ ଯିବ, ଆଉ ଓଡ଼ିଶା ଲେଜିସ୍ଲେଚର, ସିଏମ୍, ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍, ହାଇକୋର୍ଟ ଦେଖିଦେବା। ମେନ୍ ପାଇଁ ଇଂଲିଶରେ ନାଉନ୍ ରଖିଛି, ଆଉ ୱାର୍ଲଡ ଜିଏସ୍ରେ ୱାର୍ଲଡ ଜୋଗ୍ରାଫି ରଖିଛି, ଯେଉଁଟାକି ଗୋଟେ ଘଣ୍ଟାର ଲେକ୍ଚର ନେବାର ଅଛି। ଏଇଟା ମଧ୍ୟ ଗୋଟେ ଘଣ୍ଟାର ଲେକ୍ଚର ନେବାର ଅଛି। ତ ସାଙ୍ଗମାନେ ଏଇଟା ହେଉଛି ଆମର ଡେ 41। ଚାଲନ୍ତୁ କାଲିର ଟାର୍ଗେଟ୍ ଯେଉଁ ଲେଖିଥିଲି ସେଇଟା କେତେ ଆଚିଭ୍ ହେଇଛି ଦେଖିନେବା। ତ ସାଙ୍ଗମାନେ କାଲି ମାନେ ମୁଁ ପୁରା କ'ଣ କହିବି କେତେ ଆଚିଭ୍ ହେଲା ସେଇଟା ତ ମୋତେ ଠିକ୍ ଲାଗିଲା, କିନ୍ତୁ ମୁଁ ଟାଇମ୍ କେଉଁଠି ଦେଲି ତାକୁ ବି ନୋଟ୍ କରି ରଖିଛି। ଯେ ସାଙ୍ଗମାନେ ପ୍ରିରେ ଯଦି ଦେଖିବା ଆମେ ଆରିଥମେଟିକ୍ ମୁଁ ଯେଉଁ ରଖିଥିଲି, ଯେଉଁଠି ମିକ୍ସଚର ଆଲିଗେସନ୍ 2 ଘଣ୍ଟାର ରଖିଥିଲି, ଯେଉଁଟାକି ମୋତେ 12ଟାରୁ 3:30 ଯାଇ ନେଲା, ମାନେ ଦ୍ୱିପହର 12ଟାରୁ 3:30 ଯାଏ ଟାଇମ୍ ଲାଗିଲା, ବହୁତ ସମୟ ନେଇଗଲା। ଡିଆଇରେ ସେପରି ସକାଳ 7ଟାରୁ 11ଟା ଯାଏ କନଜ୍ୟୁମ୍ କଲା। ତାପରେ ବ୍ଲଡ଼ ରିଲେସନ୍ ମୁଁ ଟଚ୍ ବି କରିପାରିଲିନି। ଆଭରେଜର ପ୍ରିଭିୟସ୍ର କ୍ୱେଶ୍ଚିନ୍ ବି ଦେଖିପାରିଲିନି। ଆଉ 11ଟାରୁ 12ଟା ପାଇଁ ଗୋଟେ ଲଞ୍ଚ ବ୍ରେକ୍ ରଖିଥିଲି, ଯେଉଁଟା ଗାଧା ଖାଇବା ପିଇବା ହାରିଗଲା। କମ୍ପ୍ୟୁଟର ଯଦି ଦେଖିବା ଆମେ ଆଉଟପୁଟ୍ ଡିଭାଇସ୍ ରିଭାଇଜ୍ ହୋଇଯାଇଛି। ମାଇକ୍ରୋ ପ୍ରୋସେସର ମଧ୍ୟ ରିଭାଇଜ୍ ହୋଇଯାଇଛି। ଏଇଟା ସକାଳ 5ଟା ଅଧେରୁ 7ଟା ଯାଇ କରିଥିଲି। ତ ଡେଲି କରେଣ୍ଟ ଆଫେୟାର ଯଦି ଦେଖିବା, ଏଇଟା ଆମର ମାନେ ଖାଇବା ପରେ ଶୋଇବା ପୂର୍ବରୁ କରିଦେଇଥିଲି। ଓଡ଼ିଶା ପାର୍ଟରେ ଯଦି ଆମେ ଦେଖିବା, ଓଡ଼ିଶା ପଲିଟିରେ ଏଇଟା ମୁଁ ଦେଖିଥିଲି 3ଟାରୁ 6ଟା ଯାଇ, ମତଲବ 2 ଘଣ୍ଟା ଭିତରେ 2-3 ଘଣ୍ଟା ଲାଗିଗଲା। ଓଡ଼ିଶାର ଯେଉଁ ମାନେ ଓଡ଼ିଶା ଫର୍ମେସନ୍ ଅଫ୍ ଓଡ଼ିଶା ବିହାର ପ୍ରୋଭିନ୍ସ, ମର୍ଜ ଅଫ୍ ପ୍ରିନ୍ସଲି ଷ୍ଟେଟ୍, ଏଗୁଡ଼ାକ। ତାପରେ ଗୋଟେ 6:30ରୁ 7:30 ଯାଏ ଗୋଟେ ବ୍ରେକ୍ ନେଲି ସାଙ୍ଗମାନେ, ମାର୍କେଟ ଯିବାର ଥିଲା ପରିବା ଆଣିବାର। ତ ଏଇଟା ଗୋଟେ ଲଙ୍ଗ୍ ବ୍ରେକ୍ ହେଇଗଲା, ନହେଲେ ଆହୁରି କିଛି କଭର୍ କରିଥାନ୍ତି। ତାପରେ ଓଡ଼ିଶା ଜୋଗ୍ରାଫିରେ ଯଦି ଆମେ ଦେଖିବା, ରିଭର୍ସ ଅଫ୍ ଓଡ଼ିଶା, ଫିଜିଓଗ୍ରାଫି ଡିଭିଜନ୍ ଆଉ ବଜେଟ୍ର MCQ, ଏଇଟା ମୋତେ 7:30ରୁ 9ଟା ଏତିକି ମୋତେ ଟାଇମ୍ ଲାଗିଥିଲା। ଆଉ ଏଇଟା 5ଟାରୁ 5:30 ଭିତରେ ସାଙ୍ଗମାନେ ଆଉ ଗୋଟେ କାମ କରିଥିଲି, କ'ଣ ରିଭର୍ସ ଅଫ୍ ଡାନ୍ସେସ୍ ଅଫ୍ ଓଡ଼ିଶା, ଯେଉଁଟାକି ଆମର ଆର୍ଟ ଆଣ୍ଡ କଲଚର ପାର୍ଟରେ ଯାଉଛି, ଏତିକି କରିଥିଲି। ତ ସାଙ୍ଗମାନେ ଏତିକି କଲା ପରେ କ'ଣ ହେଲା ନା, ମୁଁ ମେନ୍ସର କୌଣସି ଯେମିତିକି ନାଉନ୍ ଆଉ ୱାର୍ଡ ଯୋଗରେ ଏଇଟା ଟଚ୍ ବି କରିପାରିଲିନି। ତ ଆପ୍ରୋକ୍ସ ମୁଁ 5ଟା ଅଧେରୁ ରାତି 9ଟା ଯାଇ ପଢ଼ାପଢ଼ି କରିଛି। ମୋର ଯଦି ମନେ ହେଉଛି ଠିକ୍, ଯଦି ବ୍ରେକ୍ ନେଇଛି ମୁଁ 11ଟାରୁ 12ଟା ଯାଇ 1 ଘଣ୍ଟା, ଆଉ ଗୋଟେ 3:22ରୁ 4ଟା ଯାଇ ଗୋଟେ ବ୍ରେକ୍ ନେଇଛି 40 ମିନିଟ୍। ଏଠି ଘଣ୍ଟା 40, ଆଉ ଏଠି ଗୋଟେ 1.5 ଘଣ୍ଟାର ବ୍ରେକ୍ ନେଇଯାଇଛି, ମାର୍କେଟ ଟିକେ ଯିବାର ଥିଲା। ତାପରେ ଆସିକି ଗାଧା ପାଧା ହେଇକି ଆସିକି ପଢ଼ା ଷ୍ଟାର୍ଟ କଲି। ତ ଗୋଟେ 1.5 ଘଣ୍ଟା 20 ମିନିଟ୍ ହେଇଥିବ, ଏତିକି ଗୋଟେ ବ୍ରେକ୍ ନେଲି। ତ ଆପ୍ରୋକ୍ସ ଏଇଟା ଯଦି 1:20, ଏଇଟା 40, 2 ଘଣ୍ଟା 3 ଘଣ୍ଟାର ବ୍ରେକ୍ ନେଇଛି।